ନହେଲେ ଦେଖିନାହାନ୍ତୁ ନଦୀ ଗପରେ ଟାଇପ୍ର ପାର ହେଉଛନ୍ତି, ସାଇକେଲ ଫାଇକେଲ ପୁରା ବୋହିକି ଚକଲ ଫକଲ ଧରିକି ହେଲେ ବି ଖରାପ ରକ୍ତ ହେଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆପଣମାନେ ବି। ତ ବର୍ତ୍ତମାନ ଦେଖନ୍ତୁ ଆମେ ଯାଉଛୁ ନଦୀ ପାର ହେଇକି କାକା ସହିତ, ମାନେ ଫୁଟବଲ୍ ଖେଳ ଦେଖିବା ପାଇଁ। ଆଉ ଏଇଟା ହେଉଛି ଆମ ବୁଢ଼ାବଳଙ୍ଗ ନଦୀ ହେଲା। ତ କୁଶ ମନ୍ଦିରରୁ ଟିକେ ବାଟ ଗଲାବେଳକୁ ଯେଉଁ ଆମର ପଡ଼େ ଯେଉଁ ପଡ଼େ ତୁଳସୀବଣି, ସ ବର୍ତ୍ତମାନ ସେ ତୁଳସୀବଣିରୁ ଟିକେ ଗାଁ ଭିତରକୁ ପଶିଗଲେ ସେଇଠି ଗୋଟେ ରାସ୍ତା ଅଛି ହେଲା। ତ ସେଇଠି ଆମର ନଦୀ ଏପଟରେ ହିଁ ଗାଡ଼ି ବାଇକ୍ ରଖିଦେଇକି ଆମେ ବର୍ତ୍ତମାନ ଯାଉଛୁ ସେପାରକୁ। ପାଣି ଦେଖନ୍ତୁ କେତେ ପାଣି ଅଛି, ଆଉ ଆଣ୍ଠୁ ଏକାନ୍ତର ପାଣି। ଓ ଭାଇ, ଓ ଭାଇ, ଆଉ ଏତିକି ପାଣିରେ ମାନେ ନଦୀ ପାର ହେଇକି ଆମେ ଯାଉଛୁ ଫୁଟବଲ ଖେଳ। ସେଇଠୁ ଆମର କେତେ ପ୍ରିୟ ହେଲା ଫୁଟବଲ ଖେଳ। ତ ଫୁଟବଲ ଖେଳ ସେମିତି କିଛି ପ୍ରିୟ ନାହିଁ ଫ୍ରେଣ୍ଡସ୍, ଆମର ଯେଉଁ ପ୍ରାଇଜ୍ଟା ଅଛି ଖେଳ କେତେ ହେଉଛି ହେଲା, କେତେ ଦୂରରୁ ଦୂରରୁ ଟିମ୍ ଆସୁଛନ୍ତି ଦେଖି ମାନେ ଖେଳିବା ପାଇଁ। ତ ସେଥିପାଇଁ ଆମେ ଦେଖିବା ପାଇଁ ଯାଉଛୁ। ଆଉ ଏଇଠି ଟିକେ ପାଣି ଅଧିକ ବଢ଼ିଅଛି, ମାନେ ଟିକେ ପାଣି ଟିକେ ବେଶୀ ହେବ ଏଇଠି। ତ ହେଲେ ବି ଆମେ ଦେଖିକି ପାରିଯିବୁ। ଓ ମା, ସ କାକା ଆମର ତ ପାରିଗଲେ, ଆଉ ମୁଁ ବର୍ତ୍ତମାନ ଦେଖାଯାଉ ପାରିପାରୁଛି କି ନ ପାରୁଛି। ଆଉ ଲୋକ କେ ଟାଇପ୍ର ଦେଖିଲେ ଫ୍ରେଣ୍ଡସ୍, ଚାରିଆଡ଼ୁ ମାନେ ସାମ୍ନା ପଟୁ ବି ଲୋକ ଫେରି ଆସୁଛନ୍ତି, ଯେଉଁମାନେ ଯାଇଥିଲେ ଦେଖିକି ଫେରୁଛନ୍ତି। ଆମେ ଯାଉଛୁ, ଟାଇମ୍ ହେଇଯିବ ବର୍ତ୍ତମାନ 4 ପାଖାପାଖି, ଆଉ ଯିବା ଆମେ ବୁଲି ବୁଲାକି ଆସିବା। ଆଉ ବଡ଼ ପ୍ରାଇସ୍ ଥିଲା, ସୋ ତେଣୁ କରିକି କାକା ବି ଆମ ବୁଲିକି ଆସିବା, ତେଣୁ କରିକି ଆମେ ଆସୁଛୁ ବୁଲିବା ପାଇଁ। ଆଉ ଫ୍ରେଣ୍ଡସ୍ ଆଗରେ ଗୋଟେ ଦେଖିନାହାନ୍ତି ଛୁଆଟା ଲଙ୍ଗଳା ହେଇକି ତା ମାନେ ଚପଲ ଧରିକି ଆସିଛି ସିଏ, ଆଉ ପଛପଟେ ବି କେତେ ଲୋକ ଆସୁଛନ୍ତି ଦେଖିନାହାନ୍ତୁ। ଆଉ ନଦୀଟା କାଫି ବଡ଼, ତେଣୁ କରିକି ମାନେ ଏଠି ପାଣି ତ ବହୁତ ଅଛି, ସୋସାଇଟି ଗୋଟେ ପଥର ପଥର ଟାଇପ୍ର ଦେଇଛନ୍ତି, ତ ତେଣୁ କରିକି ସେଇଠି ପାର ହେଇକି ଆମେ ଯାଉଛୁ। ଆଉ ଏଇଟା ଗୋଟେ ଦେଖନ୍ତୁ କାଶୀ ଗଛ ଗୁଡ଼ା କେ ଟାଇପ୍ର ଫୁଲ ଆମର ଦେଖାଯାଉଛି, ପୁରା ଧଳା ଧଳା ସୁନ୍ଦର ଦେଖାଯାଉଛି। ଆଉ ସାମ୍ନା ପଟୁ ବି କେତେ ଲୋକ ମାନେ ସେମାନେ ଛିଡ଼ା ହେଇଛନ୍ତି ସେଠି, ମାନେ ନଦୀ ପାର ହେଇକି ଛିଡ଼ା ହେଇଛନ୍ତି, ସେମାନେ ବର୍ତ୍ତମାନ ଯିବେ ବୋଲିକି ମାନେ ନଦୀ ପାର ହେଇକି ଠକିଗଲେ ବୋଧେ, ସେଇଥିପାଇଁ ସେମାନେ ସେଠି ଛିଡ଼ା ହେଇଛନ୍ତି। ଏ ଭାଇ ଆମର ଚପଲ ଧରିକି କେ ଟାଇପ୍ର ଯାଉଛନ୍ତି ଦେଖିନାହାନ୍ତୁ। ଆଉ କାକା ବି ବର୍ତ୍ତମାନ ଆମର ପୁରା ପହଞ୍ଚିଗଲେ ସେବୋର୍ଡ଼କୁ, ଆମେ ବି ଚାଲ ସେବୋର୍ଡ଼କୁ ପହଞ୍ଚିଯିବା। ଅବସ୍ଥା କିଛି ନାହିଁ ଫେରିକି, ମାନେ ରାସ୍ତାର ଅବସ୍ଥା ବି କେମିତି କରିଦେଇଛନ୍ତି ଦେଖିନାହାନ୍ତୁ ଫ୍ରେଣ୍ଡସ୍, ଚାଲି ବୁଲିକି ପୁରା କାଦୁଅ ଟାଇପ୍ର କରିଦେଇଛନ୍ତି। ସୋ ହେଲେ ବି ଲୋକମାନେ ଏଇ ରାସ୍ତା ଦେଇକି ଆସୁଛନ୍ତି, ସୋ ଆମେ ବି ବର୍ତ୍ତମାନ ଯାଉଛୁ ତାଙ୍କ ପଛା ପଛା ଧରିକି। ଏ ଭାଇ ବର୍ତ୍ତମାନ ଆମର ତାଙ୍କ ସେପଟରୁ ଫେରୁଛନ୍ତି ଦେଖିନାହାନ୍ତୁ, ସେମାନେ ଯାଇଥିଲେ ସବୁ ବର୍ତ୍ତମାନ ରିଟର୍ନ କରୁଛନ୍ତି ଘରକୁ। ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ବଢ଼ିଆ ଘରକୁ, ଦେଖିନାହାନ୍ତୁ କେ ଟାଇପ୍ର ଆମର ଜଣକ କରିଛନ୍ତି ସିନେରୀଟା ହେଲା। ସେଇଠି ବାଉଁଶ ଫାଉଁସ ଦେଇକି ଗୋଟେ ସେଇଟା ଗୁଡ଼ା ଭାଙ୍ଗି ଯାଇଛି, ତେଣୁ କରିକି ଦେଖୁଛନ୍ତି। ଆଉ ଏଇ ଟାଇପ୍ର ଏଗୁଡ଼ା ଛିଞ୍ଚି ଦେଇଛନ୍ତି, ଏଗୁଡ଼ା ହେଲା ଲୋକମାନେ ପାର ହେଇନପାରିବା ପାଇଁ ଟିକେଟ୍ ସିଷ୍ଟମ୍ କରିଥିଲେ, ଆଉ ମାନେ ଆଜି ତ ଗୋଟେ ଟିକେଟ୍ ମାନେ ପୁରା ଭାଙ୍ଗି ଦେଇଛନ୍ତି, କାରଣ ଫ୍ରେଣ୍ଡସ୍ ଲୋକ ପ୍ରବଳ ତ ଆଉ କିଛି ସମ୍ଭାଳି ହେବନି, ଦେଖିନାହାନ୍ତୁ ବାଉଁଶ ଗୁଡ଼ା ପୁରା ଭାଙ୍ଗିକି ପଡ଼ିଛି। ଆଉ ଲୋକ କେ ଟାଇପ୍ର ଦେଖାଯାଉଛନ୍ତି ଫ୍ରେଣ୍ଡସ୍, ଲକ୍ଷାଧିକ ଲୋକ ମାନେ ଗଣିକି ସାରେ ବି ହେବନି, ଏତେ ଟାଇପ୍ର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଏପଟେ ଗଛ ଉପରେ ବି ଲୋକମାନେ ଦେଖିବାକୁ ମାନେ ଚଢ଼ିକି ବି ଖେଳ ଦେଖୁଛନ୍ତି, ମାନେ ପ୍ରିୟ ତାଙ୍କ ଗଛ ଉପରେ ଚଢ଼ିକି ବି ସେମାନେ ଖେଳ ଦେଖୁଛନ୍ତି, ମାନେ ଖେଳଟା ଯେମିତି ମିସ୍ ନ ହେଉ ସେଇ ଟାଇପ୍ ଗଛ ଉପରେ ଚଢ଼ିକି ଦେଖାଯାଉଛି। ଏପଟେ କାଫି ଲୋକ ବି ହେଇଛନ୍ତି, ମାନେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଛିଡ଼ା ହେଇ ଯଦି ଯେ ଜାଗା ଛିଡ଼ା ହେଇହେବ। ଆଉ ଏପଟେ ଦେଖିନାହାନ୍ତୁ ଗାଡ଼ି ବି ଅଛି, ଏଇ ଗାଡ଼ି ଗୁଡ଼ାରେ ମାନେ ପ୍ଲେୟାର୍ସ ଗୁଡ଼ା ଦୂରରୁ ଦୂରରୁ ଖେଳିବା ପାଇଁ ଆସୁଛନ୍ତି, ଆଉ ସୁନ୍ଦରଗଡ଼ ସମ୍ବଲପୁର ଏ ଟାଇପ୍ର ଦୂର ଦୂରରୁ ପୁରା ଜାଗାରୁ ଆସୁଛନ୍ତି ମାନେ ଖେଳିବା ପାଇଁ। ଆଉ ବର୍ତ୍ତମାନ ମୁଁ ଚାଲୁଛି ମାନେ ବୁଲି ବୁଲିକି ଯାଉଛି, ଦେଖୁଛି ମାନେ କେ ଟାଇପ୍ର ମାନେ କେତେ ଦୂରରୁ ଦୂରରୁ ଚାରି ସାଇଡ଼୍ରେ କିସ କିସ ଅଛି, ସବୁ ବର୍ତ୍ତମାନ ସେଗୁଡ଼ା ମୁଁ ଦେଖିବା ପାଇଁ ଯାଉଛି। ଆଉ ଦେଖାଯାଉ ମାନେ କେତେ ଦୂର ଦୂର ବଜାର ମାର୍କେଟ କେ ଟାଇପ୍ର ଦୋକାନ ଫୋକାନ ସବୁ ଆସିଛି। ସବୁ ବର୍ତ୍ତମାନ ଆମର ଏ ସାଇଡ଼୍ରେ ଦେଖିନାହାନ୍ତୁ ବାଲକୋନି ସିଷ୍ଟମ୍ ବି କରିଦେଇଛନ୍ତି, ଆଉ ଏପଟେ ଦେଖିନାହାନ୍ତୁ ବର୍ତ୍ତମାନ ପହଞ୍ଚିଗଲି ମୁଁ ମାନେ ଏଇ ଦୋକାନ ଏରିଆକୁ, ମାନେ ସେଇଠି ଦୋକାନ ଫୋକାନ ବଜାର ବଜାର ସବୁ ବସିଛି। ଏପଟେ ବେଲୁନ୍ ବାଲା ଦେଖିନାହାନ୍ତୁ, ବେଲୁନ୍ କେ ଟାଇପ୍ର ନାଲେ ନାଲେ ବେଲୁନ୍ ସବୁ ମାନେ ଫୁଲେଇକି ଦେଖିନାହାନ୍ତୁ ପୁରା ରଖିଦେଇଛନ୍ତି। ଆଉ ସେଇଠି ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଏଠି ଦେଖିନାହାନ୍ତୁ ଚିନାମାଟିର ସବୁ ଜିନିଷ କପ୍ କପ୍ ପ୍ଲେଟ୍ ଫ୍ଲାଟ୍ ସବୁ ଧରିକି ଗୋଟେ ଭାଇ ବସିଛନ୍ତି ଏଇଠି। ଆଉ ଏଠି ଗୋଟେ ଦେଖିନାହାନ୍ତୁ ଚଷମା ବାଲା ଭାଇ ବି ଜଣେ ଅଛନ୍ତି, ସେ ଚଷମା ବର୍ତ୍ତମାନ ଆମର ବିକୁଛନ୍ତି, ଦେଖିନାହାନ୍ତୁ ବଢ଼ିଆ ବଢ଼ିଆ ଚଷମା, ଏଠି ପିଲାମାନେ ବି ବାଛୁଛନ୍ତି ତାଙ୍କ ଚଷମା ଗୁଡ଼ାକ। ବର୍ତ୍ତମାନ ଯିବା ବଡ଼ ବଡ଼ ହୋଟେଲ ସାଇଟ୍କୁ, ହେଲା ଏଗୁଡ଼ା ଦେଖିନାହାନ୍ତୁ ବଡ଼ ବଡ଼ ହୋଟେଲ ଗୁଡ଼ା ଯେଉଁ ଗୁଡ଼ା
खाइबा पाइबा एगोटे पर एगोटा हूँ होटेल गुड़ा एगोटा मैंने बड़ मैंने खाइबा पीवा मैंने जिनस गुड़ा सब अच्छी मैंने छोटा फुंका आइटम सब अच्छी मुड़ी फुड़ी भात भात सब जिन अच्छे दुकान गुड़ा आक भी कई टाइप रखी नि मैंने बहुत भिड़ हो आईटा गोटे जलखिया दुकाना देखी नि देखी निड़ा चला बुला रास्ताटा ना से बहुत भिड़ लोक मैंने जवास कर फ्रेंड्स देखी दिखे सारे लोक आसते देखापी मैंने उपरे उपरे बसिक बांस उपरे मैंने खेल देखुं कितने सारे लोक तले बसिक देखुं एटा बोधे गत काली ईये करके रखी थी आज तो भांगिक पूरा चकुई तले बर्तमान पूरा बढ़ती लोक मैंने तले मैंने दौड़ी बांधिक आउर उठिकी बसवाई चेस्टा करते बसिक देखापी और छाड़ा लोक देखी ना कई टाइप भिड़ पूरा चारिड़े जड़े देख लोक ही लोक बहुत भिड़ आ सात लक्ष टा खेल होना तेणुक बहुत भिड़ कई टाइप लोक देखी ना पूरा बड़ भिड़ पूरा बड़ भिड़ गच्छ उपरे बसिक भी जगह मैंने चढ़ फ्रेंड्स के सारे लोक अच्छा पूरा कई टाइप बस कत लोक देखें फ्रेंड्स आउ से पटे जंगल गुड़ा भी देखा होपट तो देखा जाए से कमिटीटा तो मैंने लोक मैंने देखी नि गच उपरे बसी बसिक देखुं कई टाइप देखी नि बर्तमान चली खेल देखी नाइप खेल चली आम सेमिफाइनाल खेल एटा गोटे फाइनाल उठी आज खेल जी जितब से फाइनाल आज भी उठब फाइनाल खेल हे तो बर्तमान आम खेल रिजल्ट तो मैंने फलाफल जो आसला सो ये देखिए लोक कई टाइप मैंने बस आउ गत मानने खेल मानने गत काल तो आज खेल मैंने यार फलाफल मैंने कहीं कौन सी टीम का भी गोल दे पारे तो तेणुकर प्लांट्री सर्ट आउट हे तो बर्तमान चलती देखी ना प्लांट्री सर्ट आउट आउ के टाइप प्लांट्री सर्ट आउट हुए देखी ना फाइनाली देखी ना नदी पर टाइप पार होती सैकल फैकल पूरा बोहिक चकल वकल धरिकी हेल्ले भी खराब देती है बर्तमान आम नदी पार हो तो लटा लटरी जाऊँ पूरा काढ़ सके टाइप नदी पार हो फुटल खेल देखा देखी ना तो किस किस जिन नहीं किस चाष हो डाली गए पचर रहा नदी नदी देखी ना तो सो चलत तो बर्तमान जा घर को थंडा भी प्रबल लगे जैकेट भी झील से गरम भिजी होते बर्तमान क्या बहुत थंडा लगुच सो गाड़ी अच्छी देखी ना।